ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି। ତାର ସବୁଠୁ ବଡ଼ କ୍ଷତି ଯଦି କିଏ ସହୁଛି ତାହେଲେ ପ୍ରବାସୀ ଓଡ଼ିଆ ଯିଏ ଶ୍ରମିକ ଭାବେ ରାଜ୍ୟ ବାହାରେ କାମ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ସବୁଠୁ ଅଧିକା ଲୋକ ବାହାରେ ଯାଇକି କାମ କରୁଛନ୍ତି। 19 ବର୍ଷରେ ରୋଜଗାର ସୃଷ୍ଟି ନ କରିଥିବା କାରଣରୁ ବାହାରକୁ ଯାଉଛି ଯୁବକ କାମ କରିବା ପାଇଁ। ସେ ଯୁବକ ଆଜି ସେ ଅଞ୍ଚଳରେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛି, ଯେ ପାଇଁ ଓଡ଼ିଶାରେ ଏମାନେ ଆୟୁଷ୍ମାନ ଲାଗୁ ନ କରିଥିବା କାରଣରୁ। ମୁଖ୍ୟମନ୍ତ୍ରୀ ସୁରତ କାଲି ପହଞ୍ଚିବା ପୂର୍ବରୁ ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି, ସିଏ ଜିଦିରୁ ହଟନ୍ତୁ, ଅହଙ୍କାରକୁ ଛାଡ଼ନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କୁ 22 ସେପ୍ଟେମ୍ବରରେ ଅନୁରୋଧ କରିଥିଲେ ଯେ ଆୟୁଷ୍ମାନ ଭାରତରେ ଯୋଗ ଦେବା ପାଇଁ। ସୁରତର ଓଡ଼ିଆ ଲୋକମାନଙ୍କୁ ସବୁଠୁ ବଡ଼ ଉପହାର ହେବ, ବଡ଼ ଦାୟିତ୍ୱ ହେବ ଓଡ଼ିଶା ସରକାରଙ୍କର, ଯଦି ସିଏ ଜିଦି ଛାଡ଼ିକି ଅହଙ୍କାର ଛାଡ଼ିକି ଆୟୁଷ୍ମାନ ଭାରତରେ ଯୋଗ ଦେବେ। ଓଡ଼ିଆ ଲୋକମାନେ ଚିକିତ୍ସା ପାଇବାରେ ସୁରତ ହେଉ, ମୁମ୍ବାଇ ହେଉ, ଦିଲ୍ଲୀ ହେଉ ଲାଭ ମିଳିବ। ଏଇଟା ମୋର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ।